ଶୋଷଣୀ ପଡୁଛି ୟାକୁ ଛାଡି ଯିବା ପାଇଁ ଜମା ବି ଇଚ୍ଛା ହଉନି। ମନ ତ ହେଉଛି ସାରା ଦିନ ଏଇ ନଦୀର ଜଳରେ ସ୍ନାନ କରିବା ପାଇଁ, କିନ୍ତୁ ଆଖପାଖରେ ତ କୌଣସି ବି ଲୋକ ଦେଖା ଯାଉନାହାନ୍ତି। ନା ନା, ଏକୁଟିଆ କୁଆରୀ ଝିଅଟା ଏଇଠି ରହିବା ମୋ ପାଇଁ ଜମା ବି ସୁରକ୍ଷିତ ନୁହେଁ। ଯାଉଛି ଶୀଘ୍ର ସ୍ନାନ ସାରି ଦେଇ ଘରକୁ ଫେରିଯିବି। ପିତା ପୁଣି ମୋତେ ଭୋଜନ ପାଇଁ ଅପେକ୍ଷା କରିଥିବେ ଯେ। ହଁ ଶୀଘ୍ର ସ୍ନାନ ସାରି ଘରକୁ ଫେରିଯିବି। ସେଇଠାରେ ଦିଅ ଓ ମାନସୀ, ଏମିତିଆ ସୁନ୍ଦରିଆ ଜିନିଷ ଦେଖିଲେ ହେ କିଏ କ'ଣ ଛାଡ଼ି ଚାଲିଯିବ ଆଜ୍ଞା? ହେ ଜମା ଛାଡ଼ି ଯିବାକୁ ଇଚ୍ଛା ହବ ନାହିଁ। କିଏ ତୁମେ ମାନେ? ରାସ୍ତା ଛାଡ଼ି ଦିଅ, ମୁଁ ଘରକୁ ଫେରିଯିବି ମୁଁ ଘରକୁ। ଛାଡ଼ି ଦିଅ। ମୋ ସେନାଧ୍ୟକ୍ଷ ଶଙ୍କର ଆସିଛି ତୋ ହାତ ଧରି ନେଇଯିବା ପାଇଁ ମାନସୀ, କିନ୍ତୁ ତୋର ପୁରକୁ ନୁହେଁ ଲୋ, ମୁଁ ନେଇଯିବି ମୋର ସେଇ ଶୟନ କକ୍ଷ। ନା, ତୁମେ ମନେ ରଖିବା ଉଚିତ, ମୁଁ ହେଉଛି ବିକ୍ରମ ସାଧବଙ୍କର ଅଲିଅଳି କନ୍ୟା ମାନସୀ। ମୁଁ ଯାହା ଚାହେଁ ତାହା ହାସଲ କରେ। ମୁଁ ଚାହେଁ ନାହିଁ ରାଜ୍ୟର ସାମାନ୍ୟ ଗୋଟେ ବେତନ ଭୋଗୀ କର୍ମଚାରୀକୁ ବିବାହ କରିବା ପାଇଁ। ମୁଁ ବିବାହ କରିବି ରାଜକୁମାର, କିନ୍ତୁ ତୁମ ଭଳି ପାଦ ଚଟା କୁକୁରକୁ ନୁହେଁ। ହ୍ୟାଲୋ, କିଏ ମନା କଲା କି? ତୁ ରାଣୀ ହବ ରାଣୀ, ତୁ ମୋ ମନର ରାଣୀ, ମୁଁ ତ ମନର ରାଜା। ମାନେ ତ ଭାବି ପତି ଦେବତା ସେନାଧ୍ୟକ୍ଷ ଶଙ୍କର। ତୁମେ ବିକ୍ରମ ସାଧବଙ୍କ କନ୍ୟା ହେଲେ କ'ଣ ହେବ? ଆମ ସେନାପତି ମହାପୁରୁ ହେଉଛନ୍ତି ପୁରୀ ଗଜପତିଙ୍କର ସେନାପତି। ଧନ ସମ୍ପତ୍ତିରେ ଅଭାବ ନାହିଁ, ଯେତେ ଯାହା ଖାଇପାରିବ ଆଉ ଯେତେ ଯାହା ବୋହି ନେଇପାରିବ, ଜମା ସରିବ ନାହିଁ। ଲୁଣା ନାହିଁ ମୋର ସୁଖର ଐଶ୍ୱର୍ଯ୍ୟ। ମୁଁ ଯେମିତି ଅଛି ଭଲରେ ଅଛି। ତୁମ ସେନାପତି ମହାପ୍ରଭୁକୁ କହିଦିଅ, ଯେଉଁ ରାସ୍ତା ଦେଇ ଆସିଛନ୍ତି ସେହି ରାସ୍ତା ଦେଇ ଚାଲିଯିବେ। ମୋତେ ପାଇବାଟା ଅସମ୍ଭବ। ନଇ ମାନସୀ ନଇ, ତୋ ପିତା ମୋତେ ସେଦିନ ଦେଇଥିଲା ଅପମାନ, ଆଉ କହିଥିଲା ମୁଁ ବେତନ ଭୋଗୀ କର୍ମଚାରୀ। ଆଜି ତୁ ମଧ୍ୟ ଦେଲୁ ମୋତେ ଅପମାନ, ଆଉ କହିଲୁ ମୁଁ ବେତନ ଭୋଗୀ କର୍ମଚାରୀ। ହ୍ୟାଲୋ, ବେତନ ଭୋଗୀ କର୍ମଚାରୀ ମାନେ ମୁଁ ଚାକର। ଆଜି ତୁ ସେ ଚାକରର ହେବୁ ଚାକର। ନେଇ ସକାର, ମୁଁ ତୋତେ ହାତ ଛାଡ଼ି ଦେଉଛି। ମୋ ରାସ୍ତା ତୁମେ ଛାଡ଼ି ଦିଅ ମୋ ରାସ୍ତା। ମୁଁ ମୋ ଘରକୁ ଫେରିଯିବି। ଜାଣିଛୁ ସକାର, ଏ କଥା ଯଦି ମୋ ବାବା ଜାଣିବେ, ସେ ତୁମ ଦୁଇ ଜଣକୁ ଜୀବନରୁ ମାରିଦେବେ ତୁମକୁ। ରାସ୍ତା ପୁରା ଖୋଲା ଅଛି, ହେ ଯିବା ପାଇଁ ମନା କରୁଛି କିଏ? ଯାଅ। ଚାଲିଯିବି ମୁଁ। নয় ମାନସୀ ମୋ ସେନାଧ୍ୟକ୍ଷ ଶଙ୍କର। ବୁଝିଲେ ଅବୁଝା? ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ।
ଆଉ ମତେ ଯେ କର ବିଶ୍ୱାସ ମୁଁ ତାକୁ କରିଦିଏ ପିନ୍ତା করে অবিশ্বাস ମୁଁ ତାର କରିଦିଏ ସର୍ବନା চালি ছয় ঠারো ଓ ମନୁଆ ଚଣ୍ଡାଳ ଓ ପୁଣି ଧାଇଁ ଆସିଛୁ ରକ୍ଷା କରିବୁ ସାଧବ କନ୍ୟା ମାନସ ପୁଣି ମନେ ମନେ ଭାବିଛୁ ସାଧବ ଘର ହୋଇବୁ ଜମାତା ମୂର୍ଖ ମୁଁ ଆସିଛି ରକ୍ଷା କରିବି ସେ ସାଧବ କନ୍ୟାକୁ ମନୁଆ ରଖ ରଖ ତୋର ବାକ୍ୟ କଥା କହୁ ଅଧିକ କାଟ ନା ପଥ ରଖ ରଖ ତୋର ବାକ୍ୟ କଥା କହୁ ଅଧିକ କାଟ ନା ପଥ ଦେଖିବି କିଏ ସେ ହବ ତମ ମହସରୁ ତୋର ନାହିରେ ନିସ୍ତାର କହାଇ ମଳୟ ଜୀବନ ଦିଗ କାଟ ନା ପଥ ଓ ମନୁ ଅମନ୍ୟ ନିଚ କୁଳେ ଜନ୍ମ ହୋଇ ପୁଣି ମୁହଁ ଉପରେ ଜବାବ ଦେଉଛୁ ମୂର୍ଖ ମୂର୍ଖ ସଙ୍ଗ ଏତେ ତୋର ଗର୍ବ ଦମ୍ଭ ଅହଙ୍କାର କଥା କହନା କଥା କହନା କଥା କହି ଅନ୍ତର ମୁଗ୍ଧ ହନା କଥା କହନା কুলে জন্ম হই মধ্যান্তর টেক নাই
କୂଳେ ଜନ୍ମ ହୋଇ ମଥା ତୋର ଟେକ ନାହିଁ। କରାଇ ଦେବି ଆଜି ତୋର ବାହାନା କଥା ଧିକ ଧିକରେ ଚଣ୍ଡାଳ ଦେଖାଉଛୁ ବାହୁ ବଡ଼। ଧିକ ଧିକରେ ଚଣ୍ଡାଳ ଦେଖାଉଛୁ ବାହୁ ବଡ଼। ଛଡ଼ାଇ ଦେବି ଆଜି ତ ବାହାନା କଥା କହ। ଧିକ ଧିକରେ ପାମର ଆଜି କାଟିବି ତୋ ଶିର। ଧିକ ଧିକରେ ପାମର ଆଜି କାଟିବି ତୋ ଶିର। ବଳ କାଳ ପରିବର୍ତ୍ତ ସିନା କଥା କହନା। শঙ্কর সিং যদি বীর রক্ত তোর অঙ্গে হয়ে প্রবাহিত তাহলে উঠা তোর অস্ত্র এ মনুমা চণ্ডাল সহিত কর শক্তির পরীক্ষা। সেনাপতি মহাপ্রভু এ শ্বশুর পুয়া জমা ভিড় গুণ সেনাপতি মহাপ্রভু এ বাবা সেনাপতি মহাপ্রভু চালিগলেଣି এ মতে ছাড়িদে মু ভলরে ভলরে চালছি মু এবে আসুছি বাবা। ঠিয়া হুয়া ভণ্ড গোসাই কহ তুমি মানে এঠাকু কাহিকি আসিছিল? বাবা কথা কোণ কি এ দিহ পহর খরা চৌ গরম সেনাপতি মহাপুর মতো ডাকিলে কহিলে গেন্ডু এ ভার্গবী নদীরে টিকে স্নান করে আসবা। এ স্নান করিবু কোণ এ যে গোরা দক দক দেহ কই ফুলিয়া মুহ ভলি সুন্দরিয়া জিনিস দেখিলে এ কিଏ কোণ ছাড়ি চালিଯିବ না ଯିବାକୁ ইচ্ছা ହେବ? ଯିବାକୁ ଇଚ୍ଛା ହବନି, ଜମା ହବନି। ଏବେ ଯିବାକୁ ଠିକ ଇଚ୍ଛା ହବ ତୋର। ହଁ ହଁ କି ବାସନା କଣ କେଣ୍ଡୁ ଗୋସାଇ ଏଥର ଯିବାକୁ ଇଚ୍ଛା ହଉଛି? ଶ୍ୱଶୁର ପୁଅ ଥାନ ଧାନକୁ ପିଟି ଦେଲୁ, ମୋ ଥାନ ଧାନରୁ ପାଣି କାଢିଦେଲୁ। କଇଁ ଫୁଲ ପଦ ଫୁଲ ଗେଣ୍ଡୁ ଫୁଲ ସବୁ ଫୁଟେଇ ଦେଲୁ ଶ୍ୱଶୁର ପୁଅ। ଭଣ୍ଡ ଗୋସାଇ ବିରକ୍ତ ନ କରି ବାହାରି ଯା ଏଠୁ। ଜମା ଯିବିନି। କଣ କହିଲୁ? ଜମା ଯିବାକୁ ଇଚ୍ଛା ହଉନି। ଯିବାକୁ ଇଚ୍ଛା ହଉନି? କି ବାସନା ଯା କହୁଛି। ଏ ଜମା ଯିବିନି, ରହ ଟିକେ ଅପେକ୍ଷା କର। କିଛି ମାତ୍ର ଅପେକ୍ଷା କର। ମୁଁ ଅପେକ୍ଷା କରିବି? ଏ ମୂର୍ଖ ବାହାର କହୁଛି।
ଫଟେଇକି ବାଡ଼େଇଲୁ ବାହାର କହୁଛି ଏଠ ଶ୍ୱଶୁର ପୁଅ କ'ଣ କଲୁ? ଚାଲି ଯା। ହଁ ଯିବି ତ ନିଶ୍ଚୟ। ହଉ ହେଲା, ହେଲେ ଗୋଟାଏ କଥା ମନେ ରଖିଥ, ତୋ ଭାଉଜ ପ୍ରଭୁ ମଥାମଣି ଚୋରି କରି ଏ କଥାଟା କାଲି ରାଜାଙ୍କ ଦରବାରରେ ପଡ଼ିବ। ବାବା ତୁ ଟିକେ ଠିକ ସମୟକୁ ଯିବୁ, ତ ବହପ ଭାଙ୍ଗିଦେବି ରେ ଚଣ୍ଡାଳ। ଚୁପ କର କହୁଛି। ଚଣ୍ଡାଳ ପିଲା ଆଠ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଉପରକୁ ହାତ ମୋର ସବୁ ଫଟେଇ ଦେଲୁ, ଥାଲରୁ ପାଣି କାଢିଦେଲୁ। ଶ୍ୱଶୁର ପୁଅ କାଲି ଟିକେ ଦେଖା ହେବୁ। ତୁ ଯିବୁ ଆସୁଛି ଚଣ୍ଡାଳ ପିଲା। ଯା କହୁଛି।